ଚିଲିକୁ ମାରି ଆସିଲା ବିପଦ। ବଢୁଛି ଜଳସ୍ତର, ଲୋକେ ଭୟଭୀତ। ଯମୁନା ନଦୀର ଜଳସ୍ତର ବିପଦ ସଂକେତ ଠାରୁ ଏକ ମିଟର ଉପରେ ଅଛି। ଯୁଆଡ଼େ ଚାହିଁବ ସିଆଡ଼େ ପାଣି। ପାଣି ଭିତରେ ଉବୁଟୁବ ହେଉଛି ରାଜଧାନୀ ଦିଲ୍ଲୀ। ଦୁଃଖ ସାଜିଛି ଯମୁନା ନଦୀର ପାଣି। ଲୋକଙ୍କ ପାଇଁ ନେଇ ଆସିଛି ଅନେକ ସମସ୍ୟା। ଗର୍ଜୁଛି ଯମୁନା ନଦୀ। ହସ୍ତିନାକୁଣ୍ଡ ବ୍ୟାରେଜରୁ ଲଗାତାର ପ୍ରତି ସେକେଣ୍ଡରେ 1 ଲକ୍ଷ ଘନମିଟର ଅଧିକ ଜଳ ନିର୍ଗତ ହେଉଛି। ଶନିବାର ପ୍ରତି ସେକେଣ୍ଡରେ 2 ଲକ୍ଷ ଘନମିଟର ଅଧିକ ଜଳ ନିର୍ଗତ ହୋଇଥିଲା। ତେବେ କୁହାଯାଉଛି ଯେ ଯଦି ଜଳସ୍ତର 206.07 ମିଟର ପର୍ଯ୍ୟନ୍ତ ବଢ଼େ, ତେବେ ଯମୁନାରେ ପୁଣି ଏକ ବଡ଼ ଧରଣର ବନ୍ୟା ସୃଷ୍ଟି ହୋଇପାରେ। ଅନ୍ୟପକ୍ଷେ ନୋଏଡ଼ା ଏବଂ ଗାଜିଆବାଦରେ ହିନ୍ଦନ ନଦୀରେ ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଦିଲ୍ଲୀରେ ପୁଣି ଥରେ ବିପଦ ସଂକେତ ଅତିକ୍ରମ କଲା ଯମୁନା ନଦୀର ଜଳସ୍ତର। ରବିବାର ସକାଳ ସୁଦ୍ଧା ନଦୀର ଜଳସ୍ତର 205.90 ମିଟର ଥିବା ବେଳେ ଆଜି ସକାଳୁ ଏହା 206.40 ମିଟରକୁ ବୃଦ୍ଧି ପାଇଛି। ତେବେ ଯମୁନା ନଦୀର ଜଳସ୍ତର ବିପଦ ସଂକେତ ଠାରୁ 1 ମିଟର ଉପରେ ଅଛି। ନୋଏଡ଼ାରେ ବନ୍ୟା ଆଲର୍ଟ ଜାରି କରାଯାଇ ହିନ୍ଦନ ନଦୀ କୂଳରୁ 200 ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଏହାସହ ଦିଲ୍ଲୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍।